ରସୁଲଗଡ଼ ଛକରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼, ବାବରେ ବାପ ଏତେ ଗହଳି, ଗାଡ଼ି ପୁରା ଜାମ୍, ଯିବାକୁ ରାସ୍ତା ନାହିଁ। ଚାଲନ୍ତୁ ଦେଖିବା କଣ ରସୁଲଗଡ଼ ମେଢ଼। ବହୁତ ଦିନ ଅପେକ୍ଷା କରିଥିଲେ ଦୁର୍ଗା ପୂଜା କେଉଁଦିନ ଆସିବ, ଆମେ ରସୁଲଗଡ଼ ଯିବା। ଆସିଗଲା ରସୁଲଗଡ଼ ଦୁର୍ଗା ପୂଜା କମିଟି। ଦେଖିବା ଏ ୱାଓ ମସ୍ତ ହେଇଛି। अंदर जाएगा तो देखिए क्या हुआ। फाइनल ଆମେ ରସୁଲଗଡ଼ ଛକରେ ଆଜି ପହଞ୍ଚିଗଲେ। ଚାଲ ଦେଖିବା ଭିତରର ଦୃଶ୍ୟ। ପ୍ରବଳ ଭିଡ଼ ଅଛି, ଆଜି ଅଷ୍ଟମୀ ନା, ସେଥିପାଇଁ ବହୁତ ଭିଡ଼ ଅଛି। ଦୂରରୁ ଝଲକ ବହୁତ ମସ୍ତ ଆସୁଛି, ୱାଓ ବାଲା ପୁରା। ଦେଖିକିରି ଭିଡ଼ରେ ହଜିଯିବୁ ଦେଖିକି। ଫାଇନାଲି ଆମେ ଧୀରେ ଧୀରେ ପାଖକୁ ପହଞ୍ଚି ଯାଉଛେ। ବହୁତ ସୁନ୍ଦର ଭାବରେ ସଜା ଯାଇଛି ରସୁଲଗଡ଼ ମେଢ଼। ବହୁତ ଦିନ, କେତେ ଦିନ ଲାଗିଥିବ? 4-5 ଦିନ ଲାଗିଥିବ। 8 ଦିନ ପୂର୍ବରୁ ପ୍ରସ୍ତୁତ ହେଲାଣି ଏ ମେଢ଼। ଫାଇନାଲି ଆମ ପାଖରେ ପହଞ୍ଚିଗଲେ। ଦେଖନ୍ତୁ ମେଢ଼ଟା ବହୁତ ଡିଜାଇନର ବହୁତ ମସ୍ତ ହେଇଛି। ବହୁତ ଛୋଟ ଛୋଟ ଡିଜାଇନ କରି ବହୁତ ଉଚ୍ଚକୁ ବି କରାହେଇଛି। କେତେ ଭିଡ଼ ଭାଇ, ଲକ୍ଷେ ଖଣ୍ଡେ ଲୋକ ହେଇଗଲେ। ୟା ଭିତରେ କେଉଁଠୁ ହଜିଯିବୁ ଦେଖିକି, ହଜିଗଲେ ଆଉ ପାଇବୁନି ରେ ପୁଅ। ଫାଇନାଲି ରୋଡ଼କୁ ବି ମସ୍ତ ମସ୍ତ ସଜା ଯାଇଛି। ଦେଖନ୍ତୁ କେତେ ଭିଡ଼, ରାତି 11:30 ହେଲାଣି, ଦେଖନ୍ତୁ କେତେ ଭିଡ଼। ଏଠି ଶାହରୁଖ ଭାଇଙ୍କର କଥା କେଶରୀ ଲାଗିଛି। ଏଠି ଫଟୋ ଉଠେଇ ସେଲ୍ଫି ନେବାରେ ସମସ୍ତେ ବ୍ୟସ୍ତ। କେତେଟା ପୋଜ୍ ଦେଖନ୍ତୁ ୟାଙ୍କର। ହଁ ହେଲା। ଚାଲନ୍ତୁ ଯିବା ଆମେ ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ଦର୍ଶନ ହେଇପାରିବ ତ? ବହୁତ ଭିଡ଼। ଚାଲନ୍ତୁ ଦେଖିବା ଭିତରର କ'ଣ ସଜାଯାଇଛି। କେତେ ଗହଳି ଆଜି, ଲାଗୁଛି 1 ହେଇଯିବ। ବର୍ତ୍ତମାନ ତ 11:30 ବାଜିଛି, 1 ହେଇଯିବ। କେତେ ଭିଡ଼, ମୁଁ ଏତେ ଆଗକୁ ପଳେଇ ଆସିଲିଣି କେତେ ଭିଡ଼ରେ। ରସୁଲଗଡ଼ ଚାଲ ଆମେ ଧୀରେ ଧୀରେ ଆଗକୁ ଯିବା ଉପରକୁ। ଭାଇରେ ମୁଁ କୁଆଡ଼େ ହଜିଗଲି କୁଆଡ଼େ। ଏ ଭିଡ଼ରେ ଠେଲା ପେଲା। ଆରେ କ୍ୟାମେରା ଭାଇ ଟିକେ ଭଲିକି ଧ, କ୍ୟାମେରାକୁ ତ ଖାଲି ହଲେଇ ଦଉଛୁ। ସୋ ଫାଇନାଲି ଆମେ ଧୀରେ ଧୀରେ ପହଞ୍ଚି ଗଲୁ ମାଙ୍କ ଦର୍ଶନ ପାଇଁ। ଦେଖନ୍ତୁ କେତେ ଡିଜାଇନ ଲାଗିଛି, ଗହଳି ପୁରା ଅସଂଖ୍ୟ। ଲକ୍ଷ ଲକ୍ଷ ଭକ୍ତ ଆଜି ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। କେତେ ଲୋକ ବି ପଛରେ, ଆମ ପଛରେ ଏତେ ଲୋକ। ମାଙ୍କ ଦର୍ଶନ ଧୀରେ ଧୀରେ ହେବାକୁ ଯାଉଛି। ଜୟ ମା ଦୁର୍ଗା। ଭିତରର ଦୃଶ୍ୟଟା ବହୁତ ମନୋହର। ରସୁଲଗଡ଼ ରୋଡ଼, ମେନ୍ ରୋଡ଼ ପାଖରେ ବହୁତ ଭିଡ଼। ଦେଖନ୍ତୁ ଭିତରେ ପୁରା ସୁନା ସଜା ହେଇଛି, ଏମିତି ଲାଗୁଛି। ଭିତରେ ତ ଜାଗା ନାହିଁ। ହେ ମା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ସୋ ଫାଇନାଲି ଦେଖନ୍ତୁ କେତେ ଛୋଟ ଛୋଟ ଆକୃତିର, କେତେ ସବୁ ଛୋଟ ଛୋଟ
ମୂର୍ତ୍ତି ସବୁ ସଜା ଯାଇଛି। ବହୁତ ଡିଜାଇନ ହେଇଛି, ବହୁତ ଡିଜାଇନ। ଛୋଟ ଛୋଟ ମୂର୍ତ୍ତିରେ ସବୁ ସୋଲରେ ସବୁ ସଜାଯାଇଛି। ମୂର୍ତ୍ତି ସବୁ ଛୋଟ ଛୋଟ ଦେଖନ୍ତୁ ପୁରା ଛୋଟ ଛୋଟ କଣ ଅନୁକୋଣରେ ବି ବହୁତ ଡିଜାଇନରେ ସଜାଯାଇଛି। ମାଙ୍କର ଚାନ୍ଦି ମେଢ, ସୁନା ଚାନ୍ଦି ମେଢରେ ମା ସଜା ହେଇଛନ୍ତି। ଯାହା ହଉ ଏତେ ଭିଡ଼ ଭିତରେ ମାଙ୍କ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ବାହାରକୁ ଯିବା। ଏ ବାବା ବାହାରିବି ଯିବା। ବାବା ଟିକେ ଦେଖି ଚାଲ। ଯିବା ଆଗକୁ ଦେଖିବା କଣ ହଉଛି। ତ ଫାଇନାଲି ସମସ୍ତେ ବ୍ୟସ୍ତ ଅଛନ୍ତି କିଣାକିଣି କରିବା ପାଇଁ। ଭିଡ଼ରେ ଆମେ ଯାଉଛୁ। ଯିବାକୁ ଯେଉଁ ବ୍ରେକ୍ ଡ୍ୟାନ୍ସ ପଡ଼ିଛି ଆଗରେ, ବ୍ରେକ୍ ଡ୍ୟାନ୍ସ ଆଉ ଦେଖିବା କଣ କଣ ପଡ଼ିଛି। ଚାଲନ୍ତୁ ଦେଖାଉଛୁ ନ୍ୟୁ ସଟ୍। ଆରେ ମୁଁ ଜାଣିପାରିବି କେମିତି କର କାଲିଠୁ ଆଜି କଣ ପଡ଼ିବ ବସେ। ନାଇଁ ନାଇଁ ତୁ ବସିବୁ ଯା, ମୋତେ ସେଗୁଡ଼ା ସବୁ ଡର ଲାଗେ। ଆମ କ୍ୟାମେରା ମ୍ୟାନ୍ ସେ କଣ କିଣିବେ, ସେ ମୁଁ କ୍ୟାମେରା ମ୍ୟାନ୍ ହେଇଗଲି। କଣ ଭାଇ ନବ? ଟାଟୁ ଗୋଟେ, ଆମ କ୍ୟାମେରା ମ୍ୟାନ୍ ଭାଇ ଟାଟୁଟା ଗୋଟେ ଟାଟୁ। ହଉ ଦେଖିବା ଆଗେ କିଆ କିଆ ନବା। ଚାଲ ଆଗକୁ ଯିବା। ବାଏ ବାଏ। ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଲଭ୍ ୟୁ।